ନମସ୍କାର, ଚାଲନ୍ତୁ ଦେଖିବା କେମିତି ଅତି ସହଜରେ ଗୋଟେ ମାଛ ମୁଣ୍ଡର ଘାଣ୍ଟ ବନେଇ ପାରିବା ଆଉ ଗୋଟେ ଟେଷ୍ଟି କଲରା ଭଜା ବନେଇ ପାରିବା। ଏ ଦୁଇଟିର ରେସିପି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମୋ ଲଙ୍ଗ୍ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଯେଉଁଟାକି ଅତି ସହଜରେ ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ଫୁଲ୍ ରେସିପି ଦେଖିଲେ ଆପଣମାନେ ଜାଣିପାରିବେ କେତେ ସହଜ ଥିଲା ଆଉ ବନେଇଲେ ଆପଣମାନେ ଜାଣିପାରିବେ କି କେତେ ଟେଷ୍ଟି ହେଇଥିଲା। ଏଇଟା ମିଛ ନୁହେଁ, ଏଇଟା ପୁରାପୁରି ସତ। ଆପଣମାନେ ଥରେ ମୋ କହିବା ଅନୁଯାୟୀ ବନେଇକି ଦେଖନ୍ତୁ। ତାପରେ ଏଇଟା ଆଜି ରାତିର ଭିଡ଼ିଓ। ରାତିରେ ମୁଁ ଆସିଯାଇଥିଲି କିଚେନ୍କୁ ରୁଟି ଭଜା କରିବା ପାଇଁ। ଭଜା ଅଲରେଡ଼ି ବସେଇ ସାରିଥିଲି, ଏଠି ରୁଟି ବେଲିକି ଗୋଟେ ପଟେ ସେକୁଥିଲି। ତା ମଝିରେ ଗୁଡୁଲ 2 3 ଥର ଆସିଗଲାଣି। ବହୁତ ଗରମ ହେଉଥିଲା। ମୁଁ କେମିତି ଚେଷ୍ଟା କରୁଥିଲି କି ଜଲ୍ଦି ଜଲ୍ଦି କାମ ସାରିକି ଯିବି, କିନ୍ତୁ ଝାଳ ଏତେ ବହୁଥିଲା ନା ଆଖିରେ ପଶିଯାଉଥିଲା। ତଥାପି ମୋତେ ବହୁତ ଜଲ୍ଦି କାମ ସାରିକି ଯିବାର ଥିଲା।